ସାଇ ମାଇକି ନା ମନା କରୁଛି ତ ଘରକୁ ଆସିବି ନାହିଁ। ବର୍ଷା ଦିନ ସେ ଡାକିକି ଆଇଲୁ ଇଟି ସିଟି ଝାଡ଼ା ବସିବାକୁ ଅନ୍ତଃସତ ପାଇକିନା ଏପର୍ଯ୍ୟନ୍ତ ଖଣ୍ଡେ ହେଲାନି। ପୁଣି ଶୀତ ଦିନ ଏକା କୁହୁଡ଼ି ପଡ଼ିଛି ଅନ୍ଧାର କୁଆଡ଼େ ଯିବି ଝାଡ଼ା। ହଁ ରହ ମୁଁ ଏଇଥର ଆସେ ଝାଡ଼ା ବସିକି କଥାବାର୍ତ୍ତା ତୋର ମୋର କୁଆଡ଼େ ହଗିବାକୁ ଯିବି କହିଲ। କୁଆଡ଼େ ଯିବି ଏତେ କୁହୁଡ଼ିରେ କିଛି ଦେଖାଯାଉନି। ଏ ଦେଖୁନ ପିଆଜ ରେଟ୍ କେତେ ହେଲାଣି। କିଆଳି ପକି ଗୋଟେ ଛେରିଛି ପିଆଜ ପାଇଟି ପଡ଼ିଛି। ବାଳ ଗାଁକୁ ଆସିବାକୁ ଇଚ୍ଛା ନାହିଁ ମୋର। କୋଉଠି ହଗିବି ଦେଖିଲ କିଛି ଦେଖାଯାଉନି। ଦେଖିଆ ସେଇଠି ପଶିଯିବା। ଆମ ଫୁଲ ଜଇନା କଣ ବଡ଼ ବୋଉ ସେଇଠି ନମସ୍କାର କରିଛି। ରୁହ ବା ମୁଁ ଗୋଗାଣ୍ଡି ହେଇଛି। ତମେ କଣ ମଣିଷ ଦେଖାବ ନା ଦିନ କଣ ସେମିତି ବର୍ଷା ଦିନ ଆସି ମତେ ହଗିଲା ଦେଖିଲ ପୁଣି ଶୀତ ଦିନ ଆସି ମୋ ପାଖରେ ବସିଲେ। ନାଇଁ ବା ବଡ଼ ବୋଉ ଏ କୁହୁଡ଼ି ହେଇଛି ତ ଦେଖାଗଲାନି। ଆଖି ଗୋଟେ କାଛ ଚଷମା ମାରିକି ଆଇଲନି ବାହାରି ତମ ଆଖି ପାଖଉଛ ତ। ନାଇଁ ବା ମୋର ସଇଲାଣି ବା। ବଡ଼ ବୋଉ ଏ ପୋଖରୀଟା କୋଉଠି? ପୋଖରୀ ରହିଯାଉ ସାଙ୍ଗ ହେଇକି ଯିବା। ମୁଁ ଆଉ ଟିକେ ହଗିଦେ।